Hi guys, welcome back to my channel M R Dipu prank. ଆଜି ଗୋଟେ ପ୍ରାଙ୍କ କରି ଆମର ଭକ୍ତି ସାରଙ୍କ ସାଙ୍ଗରେ, ଭକ୍ତି ଚରଣ ଦାସ, ଆପଣମାନେ ତ ନିହାତି ଜାଣିଥିବେ ତାଙ୍କୁ। ମାନେ ଆମର ଯେଉଁ ମିଷ୍ଟର ନନସେନ୍ସରେ ଗୁଣ୍ଡିଚି ରୋଲ୍ ଯେଉଁ କରନ୍ତି, ମାନେ ପେଣ୍ଟ ଖସିଯାଏ, ତାଙ୍କୁ ଆଜି ପ୍ରାଙ୍କ କରିବା। ଗୋଟେ ଆମର ଷ୍ଟେଜ୍ ଶୋ ପ୍ରାଙ୍କ ଡାକିବା, ଦେଖିବା ପ୍ରାଙ୍କଟି କେମିତି ହେଉଛି, କ'ଣ ହେଉଛି। ଆସନ୍ତୁ ଦେଖିବା। ଚାଲନ୍ତୁ, ଏବେ ତାଙ୍କୁ କଲ୍ କରିବା ସାରଙ୍କ ପାଖକୁ। ସେ ମୋ ଫୋନ୍ରୁ କଲେ ଜାଣିଦେବେ, ତେଣୁକରି ଗୋଟେ ମାନେ ଅଲଗା ଫୋନ୍ରୁ କରିବା। Hello. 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 ହଁ। ମୁଁ କହିଲି ଆଜ୍ଞା, ଆପଣ ଭକ୍ତି ଚରଣ ଦାସ କହୁଥିଲେ? ଆଜ୍ଞା। ମୁଁ କହିଲି ଆଜ୍ଞା, ପାଇଁ ଆମର ଆପଣଙ୍କ କମେଡି ଫମେଡି ଦେଖୁ, ଭଲ ଲାଗେ, ବହୁତ ଭଲ ଲାଗେ ସାର୍। ଆମର ବହୁତ ବଡ ଫ୍ୟାନ୍ ଆପଣଙ୍କର। ଆଜ୍ଞା। ମୁଁ କହିଲି ଆମର ଗୋଟେ ଷ୍ଟେଜ ଶୋ ଥିଲା, ଟିକେ ମାନେ ସମୟ ଦେଇପାରିବେ? କଥା ଫାଙ୍କା ଅଛନ୍ତି ନା ଏବେ କଥା ହେଇପାରିବେନି? କୁହନ୍ତୁ। ମୁଁ କହିଲି ଆମର ଗୋଟେ ଷ୍ଟେଜ ଶୋ ଥିଲା। କେବେ? ଏଇ 15 ତାରିଖ ଥିଲା। 15 ତାରିଖ, ଆଚ୍ଛା, ହଁ। 15 ତାରିଖ ଫାଙ୍କା ଅଛନ୍ତି ଆପଣ? 15 ଦେଖିକି କହିବା ପାଇଁ ପଡିବ, ଫାଙ୍କା ଥିବି, ଥିବି। ଆଜ୍ଞା, ଆମେ ବି ମାନେ ଆମର ଏଇଠି ହବ, ଆମ ଜଗତସିଂହ ଯୋଉ ପାକନପୁର। ଆପଣ ତ ଜାଣିଥିବେ ସେଇ ଏରିଆର, ଆପଣ ଏଇ ଏରିଆର। ହଁ, ପାକନପୁର ହବାର ଅଛି। ପାକନପୁର ହବାର ଅଛି ଆମର ସେଟା ମାନେ ଷ୍ଟେଜ ଶୋ। ସେ ପ୍ରଜ୍ଞା ଭାଇ ବି ଡକାଯିବ, ଆପଣଙ୍କୁ ବି ଡାକିବା ପାଇଁ ଆମ ପିଲା ଟିକେ କହିଲେ ସାରଙ୍କୁ ବି ଡାକିବା, ପ୍ରଜ୍ଞା ଭାଇ, ସୁଜିତ ଭାଇ ଡାକିବା, ସାରଙ୍କୁ ଡାକିବା, ଆଉ ସେ ଷ୍ଟେଜ ଶୋ କରିବା ପାଇଁ ପ୍ରୋଗ୍ରାମ ଗୋଟେ ହଉଛି, ବଡ ପ୍ରୋଗ୍ରାମ। ଆପଣଙ୍କର ମାନେ ବଜେଟ କେତେ କଣ ରହୁଛି? କାହାର? ଆପଣଙ୍କର। ମୋ ନିଜର? ଆଜ୍ଞା। ଏଇ 15 20 ତ ରହୁଛି। କେତେ? 15 20 ତ ରହୁଛି। ଯେହେତୁ ଏପଟ ଜଗତସିଂହପୁର ହବ, ଟିକେ କମେଇବା ଆଉ। ନାଇଁ, କେତେ କଣ ଟିକେ କହିଲେ ଆମେ ଟିକେ ପିଲା ଖୁସି, ପିଲା ଇଚ୍ଛା ଅଛନ୍ତି ଆପଣଙ୍କୁ ଡାକିବାକୁ। ମୁଁ କହିଲି ସାରଙ୍କୁ ଡାକିଦବା, କଣ ସାର୍ ଏଇ ପାଖ ଲୋକ, ଆସିବେନି? ନମ୍ବର ଟା କିଏ କୋଉଠି ପାଇଲି? ଆଜ୍ଞା? ନମ୍ବର ଟା? ନମ୍ବର ଆମର ଭାଇ ଜଣେ କଲେକ୍ଟ କଲେ କୋଉଠୁ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସମସ୍ତ ନମ୍ବର ଆଣିବା ପାଇଁ, ସେ ଭାଇ ଜଣେ ଦେଇଛନ୍ତି। ଆଚ୍ଛା। ସେଇ କୋଉ 15 function? 20 ଆଉ କୋଉ କମ ଫଙ୍କସନ? ଆଜ୍ଞା? କୋଉ ଫଙ୍କସନ? ଫଙ୍କସନ ଗୋଟେ ଆମ ଗାଁରେ ପ୍ରତିବର୍ଷ ହୁଏ, ମାନେ ସେମିତିଆ ଡ୍ୟାନ୍ସ ଫ୍ୟାନ୍ସ ହୁଏ, କମେଡି ଫମେଡି ସବୁ। ମାନେ କେବେ, କୋଉ ଅକେଜନ ଉପଲକ୍ଷେ? ହଁ, ସେଠି ଡ୍ୟାନ୍ସ ହୁଏ, କମେଡି ହୁଏ। ଆମେ ଏଥର ଡାକିବାକୁ ଚାହୁଁଛୁ, ନା ଆପଣ ନା, ଆସିବେ। ଆମର ମାନେ କୋଉ ପୂଜା ଉପଲକ୍ଷେ ନା କଣ, ମାନେ କଣ ଆମ ଅକେଜନ ଟା କଣ? ବାର୍ଷିକ, ମାନେ ଗାଁର ବାର୍ଷିକ ଉତ୍ସବ, ଗୋଟେ ମନ୍ଦିର ଅଛି, ବାର୍ଷିକ ଉତ୍ସବରେ ହୁଏ। ଆଚ୍ଛା ଆଚ୍ଛା। ମନ୍ଦିର ବାର୍ଷିକ ଉତ୍ସବ ହୁଏ, ସେଥିପାଇଁ ସେଇଠି ପ୍ରୋଗ୍ରାମ ହୁଏ, ହୁଁ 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 ହୁଁ। ଫଙ୍କସନ ହୁଏ। ଆଉ ପ୍ରଜ୍ଞା ଭାଇକି ବି ଡକାଯିବ। ସେମାନେ ଆମେ କଲ୍ କରିନୁ, ତାଙ୍କୁ ବି କଲ୍ କରିବୁ। ସୁଜିତ ଭାଇ ବି ଆସିବେ। ହୁଁ ହୁଁ ତାଙ୍କୁ କହିବୁ, ସେମାନେ ସମୟ ଦେଇପାରିବେ ଯାହା। ହୁଁ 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 ଆଚ୍ଛା। ଆଉ ଆପଣ ସେଇ ତ 15 20, ଆଉ କିଛି କମ ହବନି ବଜେଟ? ସେଇ ତ ଚାଲିଛି, ବର୍ତ୍ତମାନ ମାର୍କେଟ ଚାଲିଛି ସେଇଆ ଆଉ କଣ। ମାନେ ଦେଖିବା ଗୋଟେ କଣ କରିବା ଆଉ, ତମ ପାଇଁ କଣ ଗୋଟେ କରିବା ଆଉ। ବେଶୀ ନାହିଁ, ଏବେ ତ ସେଇ ଜାଣିଥିବେ, ରାତିରେ ମାନେ ସେଇ 2-4 ଘଣ୍ଟା ପାଇଁ ଆଉ। ହଁ ହଁ, ଠିକ ଅଛି, କଣ କରିବା ଆଉ। 15 ତାରିଖ ତାହେଲେ ଫାଙ୍କା ଅଛନ୍ତି ଆପଣ? ହୁଁ ହୁଁ ହୁଁ। ଆମେ ତାହେଲେ ଫାଇନାଲ ଫାଇନାଲ କରିବୁ? ହୁଁ ହୁଁ। ଆଉ ଆଡଭାନ୍ସ ଆପଣ କଣ କେମିତି କଣ ନେବେ, ନା ସେ ଆସିଲା ପରେ ସବୁ ଦିଆଯିବ, କେମିତି କଣ? ଦେଖ, କଥାବାର୍ତ୍ତା ହୁଅ, କଣ କହୁଛନ୍ତି, ଫାଇନାଲ କରିବି, କୁହ ଆଉ। ନାଇଁ, ଆମର ଅଛନ୍ତି ଭାଇ ବି ଏଠି ଅଛନ୍ତି ଯେ ସେ ଶୁଣୁଛନ୍ତି। ଆମେ କହିଲୁ ଆପଣ ଆଡଭାନ୍ସ କିଛି କଣ ନେବେ ନା କଣ କେମିତି? ନା, ଆଡଭାନ୍ସ ଟା ଦେବେ, ଫାଇନାଲ କଲେ ମାନେ ଆଡଭାନ୍ସ ଟା ଦେବେ ନା। ନାଇଁ, ଆମେ ତ ଫାଇନାଲ କଲୁ ଆପଣ ଆସିବେ ବୋଲି, କିନ୍ତୁ ଆଡଭାନ୍ସ କେତେ କଣ ନେବେ ତଥାପି? ଯାହା ଦେଇଥିବେ ଆଉ। ଆପଣ କୁହନ୍ତୁ ଗୋଟେ। 45% ଦେଇଦିଅନ୍ତୁ। କେତେ? କେତେ କେତେ କହିଲେ? ଆଡଭାନ୍ସ ଟା ତମେ କଣ ଦବ ତମେ ଜାଣିଥିବ ନା ଆଉ। ଆମେ ଯଦି କହିବୁ ସବୁ ଯାକ ଦେଇଦବା, ତମେ ଦେଇପାରିବ କି, ବୁଝୁଛ ନା ନାଇଁ? ଆଜ୍ଞା। ହଁ। ମାନେ 1000 2000 ହେଲେ ବି ଚଳିବ? ହଁ, 1000 2000। ଆଉ କେତେ ମିନିମମ୍ ତଥାପି? ଟଙ୍କା 5000 ଟଙ୍କା, ମିନିମମ୍ ଟଙ୍କା 5000 ଟଙ୍କା ଇଏ କରିବୁ ନା। 5000 ଆଡଭାନ୍ସ? ହୁଁ। ଟୋଟାଲି ମାନେ ଆଉ ପ୍ରୋଗ୍ରାମ ସରିଲା ପରେ ସାଙ୍ଗେ ସାଙ୍ଗେ ତାପରେ ଆଉ ପେମେଣ୍ଟ ଆଉ? ହୁଁ ହୁଁ। ଆଉ ମାନେ ଟୋଟାଲି 15 ଫାଇନାଲ? ହୁଁ ହୁଁ। 15? ହୁଁ। ଆମେ ଭାବିଥିଲୁ ଆଉ ଟିକେ ଗାଡି କମ। ଗାଡି ଗାଡିଟା ଗାଡିଟା କାହାର? ଆଜ୍ଞା? ଗାଡି ଗାଡି। ଗାଡି ଯଦି ଆପଣ ଆସିପାରିବେ, ନହେଲେ ଆମେ ପଠେଇଦବୁ। ଆଚ୍ଛା, ହଉ, ଠିକ ଅଛି। ଆପଣ ଆସିପାରିବେ ନା ଯଦି କହିବେ ଆମେ ପଠେଇଦବୁ ଆଉ। ପଠେଇଦେଲେ ଭଲ, ପଠେଇଦବ, ପଠେଇଦେବେ ମାନେ ଗାଡି ଆଇଲେ ଯଦି ଆପଣ ଗାଡି ଛୁଆକୁ ଦେଇଦେବେ ଆଉ କଣ। ଆପଣ ଆସିବେ କୋଉଠୁ କହିଲେ? ମୁଁ ଆସିବି, ଭୁବନେଶ୍ୱର ଆସିବି। ଭୁବନେଶ୍ୱରରୁ? ହୁଁ ହୁଁ। ଆପଣ ତାହେଲେ ମୁଁ ଭୁବନେଶ୍ୱର ଗୋଟେ ରାତି ଗାଡି ଧରିକି ପଳେଇ ଆସିବି, ତା ଛୁଆଟା ଇଏ କରିଦେବେ ଆଉ। ଆଜ୍ଞା, ଆପଣଙ୍କୁ ନେଇ ଆସିବୁ ଯେ କିଛି ନାହିଁ। ଆପଣ ଏବେ ଭୁବନେଶ୍ୱରରେ ରହୁଛନ୍ତି? ହୁଁ ହୁଁ ହୁଁ। ଆପଣଙ୍କ ଗାଁ ଏଇଠି କୋଉଠି ଜଗତସିଂହପୁର ଆମେ ଶୁଣିଥିଲୁ। ପାକନପୁର, ପାକନପୁର, ଏଇ ଆମର ଆମ ଗାଁ ପାଇଁ ମାଳପୁର। ମାଳପୁର? ହୁଁ। ଓହୋ ଓହୋ। ରହୁଛି ଆପଣ ଭୁବନେଶ୍ୱରରେ ଆଉ। ଓହୋ, ଭୁବନେଶ୍ୱରରେ କୋଉ ଜାଗାରେ? ଚିନ୍ତାମଣିଶ୍ୱର, ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର, ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରଜ୍ଞା ପ୍ରଜ୍ଞା ଭାଇ ସମୟରେ ଆପଣଙ୍କ କଣ୍ଟାକ୍ଟ ଥିବ ତ? ହୁଁ, କଣ୍ଟାକ୍ଟ ଅଛି। ଆଜ୍ଞା ଆଜ୍ଞା, ହଁ, କଣ୍ଟାକ୍ଟ ବି ଦରକାର ତାଙ୍କୁ। ଭାଇଙ୍କୁ ତ ଆମେ କହିଛୁ, ସେ ଆଣିଥିବେ, କଣ୍ଟାକ୍ଟ ନମ୍ବର ଆଣିଥିବେ। ହୁଁ, କଣ୍ଟାକ୍ଟ କଲେ ତାର ତ ମିନିମମ୍ 50 ସେ ନଉଛି। କେତେ ନଉଛନ୍ତି? 50 ସେ ନଉଛି, 50। 50? ପ୍ରଜ୍ଞା ଭାଇ 50 ନଉଛନ୍ତି? ହୁଁ। ଆଉ ଆମର ଯୋଉ ସୁଜିତ ଭାଇ? ସେଇ ସେଇ 20 ଭିତରେ ନଉଛି ଆଉ, 15 20 ଭିତରେ ନଉଛି। ହଁ, ସେ ଆପଣଙ୍କ ଭଳିଆ 15 20 ଭିତରେ ନେବେ ଆଉ। ହୁଁ। ଆଉ ଯଦି ନାଇଁ। କଣ୍ଟାକ୍ଟ କର ସୁଜିତ ଭାଇ, ଯଦି କଣ ହେଲା ମତେ କହିବ, ମୁଁ ନହେଲେ କଣ୍ଟାକ୍ଟ କଥାବାର୍ତ୍ତା ହବା ଆଉ, ହେଲା। ଆଜ୍ଞା, ନହେଲେ ଆପଣ ଆପଣ ଆଉ ଟିକେ କଣ କମ କଲେ ଭଲ ହୁଅନ୍ତା, ଗାଁ ପିଲା ଆମେ। ନା, ମୁଁ କଣ ବେଶୀ କହିବି ତ? ସେଇଥିପାଇଁ କହିଲି ବା। ଆଜ୍ଞା। ମୁଁ କଣ ତମକୁ ବେଶୀ କିଛି କହିଲି? ମୁଁ ଗାଁ ପିଲାଟା ଆଉ ଘର ପାଖ ଇଏ ଆଉ ଏପଟ ପାଇଁ ଟିକେ ଆମର କମ, ଅଲଗା ହେଇଥିଲେ ଅଲଗା, ବୁଝୁଛ ନା ନାଇଁ? ଅଲଗା ହେଇଥିଲେ ତଥାପି 30 40। ହଁ ହଁ। ଅଲଗା ହେଇଥିଲେ ତଥାପି 30 ପାଖାପାଖି ପଡିଥାନ୍ତା ବୋଧେ ଆଉ। ଏ କଣ କହୁଛୁ? ଆଜିକାଲି ପଇସା ଲୋକଙ୍କ ପାଖରେ ଆଉ ଦେଇପାରେ ଯେ, ସବୁ ଅନୁଷ୍ଠାନ ଦେଖିବା ପାଇଁ ପଡିବ ନା। ହଁ, ଆମ ଗାଁ ପିଲା, ଆମ ପିଲା କହୁଥିଲେ ସାରେ ବେଶୀ କିଛି ନେବେ ନାହିଁ, ଟଙ୍କା 1000 2000 ନେଇକି ଅରୁଆ ଡାଲମା ଖାଇକି ଯିବେ ବୋଧେ। ହୁଁ, ଅରୁଆ ଡାଲମା ଆଉ ଗୋଟେ ଇଏ ଆମ କର। ଆମର ତ ମନ୍ଦିର ଇଏ, ଆପଣ ଅରୁଆ ପଖାଳ ଡାଲମା ପଖାଳ ପନିର ଫନିର ସବୁ ହଉଛି, ହଁ କୋବି ପନିର। ନା, ଆମର ପଖାଳ ଭଲ ଫେଭରାଇଟ, ପଖାଳ ଟିକେ କରିଦବ, ଭଜା ଟିକେ କର, ଖାଇବି କରିବି। ହଁ, ଅରୁଆ ଡାଲମା। ସେଇଟା ପଖାଳ ବି ସେଇଟା ପୁରା ଆଭେଲେବୁଲ। ହଁ, ସେ ଛୁଆ ସେଇଆ ଆଉ ମୁଁ କହୁଥିଲେ ଟିକେ ତେଲ ସାର୍। ପକଉଛି, ତେଲ ପକେଇକି କଲ୍ ଟା କରୁଛି। ଆଜ୍ଞା? ତେଲ ପକଉଛି, ପରେ କଥା ହଉଛି। ଏ କଥା ହେଇଯାଉନା ଟିକେ, ଫାଇନାଲ କରିଦବା, ପୁରା କଥା ହେଇଯିବ ଟିକେ। ହେଇଗଲା, ତମେ ପରେ କଥା ହେବି, ଟିକେ ରଖୁଛି। ଟିକେ କଥା ହେଇଯାଆନ୍ତୁ। ଆଉ ତେଲ ପକଉଛି ବା, ରଖୁଛି। ଆଜ୍ଞା ସାର୍, କାଟିଦେଲେ ସାର୍। ମୁଣ୍ଡ ଏବେ ଖାଇନି ହେ, ଆଉ ଟିକେ ପରେ ଖାଇବା, ଦେଖିବା ସାର୍ କଣ କହୁଛନ୍ତି। ସାର୍ ଏବେ ତେଲ ପକଉଛନ୍ତି, ଟିକିଏ ଟିକିଏ ସମୟ ଯାଉ, ଆଉଥରେ ପୁଣି କଲ୍ କରିବା। ହ୍ୟାଲୋ। ହ୍ୟାଲୋ। ହୁଁ ହୁଁ। ସାର୍, ଆପଣ କଣ କରୁଛନ୍ତି? ଆପଣ କହିଲେ ଫୋନ କରିବେ ବୋଲି, କଲେନି, ସେଥିପାଇଁ ଭାଇ ଆମର ଭଲ। ଆସିଲେ। କୋଉଠୁ କୋଉଠୁ କହୁଥିଲେ କହିଲେ? ଆପଣ ପ୍ରକୃତ ମାନେ କଣ ମଜା କରୁଛନ୍ତି ନା କଣ କରୁଛନ୍ତି ଜାଣିପାରୁନି। ମଜା କଣ କରିବୁ, ଆମ ଏଇ ବସିଛନ୍ତି ଆସିକି ଆମର ଚେୟାରମ୍ୟାନ ଯେ, ମାନେ ଆମ ମାନେ ଗାଁର କଥା ମୁଖିଆ ଯିଏ। କଥା ତ ଆପଣ କଥା ହେଲେ ପୁଣି ନାଇଁ ସାର୍, ମୁଖିଆ ଯିଏ କହୁଛନ୍ତି ଯେ ଆସିଛନ୍ତି, ମୁଁ ମୁଖିଆ ଯିଏ ଆସିଛନ୍ତି, ସିଏ କହୁଛନ୍ତି ପୁଣି ଥରେ ଆପଣଙ୍କ ସାଙ୍ଗେ ଟିକେ କଥା ହେବେ। ମାନେ ଆମେ ବୁଝୁଛୁ ସେ ଆମ କଥା ବିଶ୍ୱାସ କରୁନାହାନ୍ତି। ଆମେ ରେଟ୍ କଥା କହିଲୁ, ସିଏ କହୁଛନ୍ତି କଥା ହେବେ ଆପଣଙ୍କ ସାଙ୍ଗରେ। ଆପଣ ଟିକେ କଥା ହେଇଯାଆନ୍ତୁ ତାଙ୍କ ସାଙ୍ଗରେ। ନାଇଁ, ଏବେ ଗାଡି ଚଲଉଛି, ମୁଁ ପହଞ୍ଚିକି କଲ୍ କରିବି। ସାର୍, ନାଇଁ, ରାତିରେ କଲ୍ ଟିକେ କରିବି। ମାନେ ସାର୍, ଜଷ୍ଟ ଅଳ୍ପ ସମୟ ଟିକେ କଥା ହେଇଯାଆନ୍ତୁ ତାଙ୍କ ସାଙ୍ଗରେ, ମାନେ ଜଷ୍ଟ ଗୋଟେ ମିନିଟ୍। ଗାଡିଟା ଚଲଉଛି ଆଜ୍ଞା, ତା ଆପଣ କାଇଁ ବାଧ୍ୟ କରୁଛନ୍ତି? ମୁଁ କହିଲି ବା, ପହଞ୍ଚିକି ଆପଣଙ୍କୁ କଲ୍ ବ୍ୟାକ୍ ରାତିରେ କରିବି। ନାଇଁ, ରାତିରେ ନାହିଁ ଯେ, ଆମେ ବୁଝୁଛୁ ଯେ ଆପଣଙ୍କ କଥା, ସିଏ ପଳେଇବେ ତ ସାର୍, ମୁଁ ସେଥିପାଇଁ ଗୋଟେ ମିନିଟ୍ ମାନେ ସିଏ କଲ୍ କରି କହିଦବା, ରାତିରେ ନହେଲେ କନଫରେନ୍ସ କରିଦବା, କଥା ହେବେ ଆଉ କଣ। ନାଇଁ ସାର୍, ଗୋଟେ ମିନିଟ୍ ଖାଲି ଆପଣ ଇଏଟା ରେଟ୍ କଥା ତା ସାରଙ୍କ ଆଗରେ ସେଇଠି କହିଦିଅନ୍ତୁ। ସାର୍ ଶୁଣିଦେଲେ ସେ ଆମ କଥା ବିଶ୍ୱାସ କରୁନାହାନ୍ତି ସାର୍। ନା, ଆପଣ ରେକର୍ଡିଂ କରି ରେକର୍ଡିଂ କରି ରଖିଲେ ମୁଁ କହିଦେଇଥାନ୍ତ ଆଉ ପୁଣି। ଆପଣ ପଚାରେ ରଖନ୍ତୁ, ନହେଲେ ମୁଁ ମାନେ ଏବେ ଟିକେ ବ୍ୟସ୍ତ ଟିକେ ଅଛି। ଆଉ କଣ କହିଲେ, ଆସିପାରିବେନି? ବ୍ୟସ୍ତ ଅଛି, ବ୍ୟସ୍ତ ଅଛି ଟିକେ। ବ୍ୟସ୍ତ ଅଛନ୍ତି? ଗାଡିଟା ଚଲଉ, ହଁ ଗାଡିଟା ଚଲଉ ତ, ତେଣୁ ପରେ କଥା ହେବି। ନାଇଁ ସାର୍, ସେ ସେଠି କଥା ହେଇଯାଇଥାନ୍ତେ ଆପଣ ସାଙ୍ଗରେ। ଗାଡିଟା ଚଲଉଛନ୍ତି ଆପଣ କଣ ଏମିତି ଜଣେ ଆକ୍ଟର ହେଇଗଲେ ଗାଡିଟା ଚଲଉଛନ୍ତି? ମୁଁ କହୁଛି ସାରଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି ଆମ ଉପରେ, ମାନେ ଆମେ କଥା ହେଇଛୁ ମାନେ ସେ ବହୁତ ରାଗିବେ, ମାନେ ଏମିତି ଆମକୁ କହିବେ ତମେ ପଇସା ଦିଅ, ସାରଙ୍କୁ ଦବ ତମେ। ଆପଣ ଆସୁଥିବେ ଏଇଠି ଇଏ କରୁଥିବେ ବସୁଥିବେ, ଆମ ମାନେ ଆମେ ଭଲ ଲାଗିବ ସେମିତି କିଛି? ଦେଖୁନାହାନ୍ତି, ଆପଣଙ୍କୁ ତ କହିଲି ଗୋଟେ କଥା। ମାନେ ଭଲ ଲାଗିବ ସେମିତି କିଛି କହୁନାହାନ୍ତି? ଆପଣ ଆସୁଥିବେ ପ୍ରୋଗ୍ରାମ ଆପଣଙ୍କୁ ବା କରିବେ। କହିଲି ଗୋଟେ କଥା, ଆପଣ କାଇଁ ବାରମ୍ବାର ଇଏ କରୁଛନ୍ତି ନାଇଁ କହିଲେ? ଶୁଣନ୍ତୁ ଶୁଣନ୍ତୁ, ଆପଣ ମୁଁ କହୁଛି। କହିଲି ଆପଣ ହେଲେ କହିବେ, ନହେଲେ ନାଇଁ କହିବେ ନାଇଁ, ମନା କରିଦେବେ ନାଇଁ। ଆମର ତ ଆଜ୍ଞା ହବନି। ଶୁଣନ୍ତୁ, ଆମେ ଧର ଆପଣଙ୍କୁ 5,000 ଦେଇଦେଲୁ ଆଡଭାନ୍ସ, ଆପଣ ଆସିବେ ଆଉ ଏକ୍ସଟ୍ରା ପଇସା ସେ ନ ଦଉଥିବେ, ଆପଣ ଆସି ବସିବେ, କହିବେ ପଇସା ଦିଅ ଯିବି। ବସିବେ ସେ ଆପଣ ସେଇ କଣ୍ଡିସନ ଆମେ ଯିବୁ ନା ଯାଇ ବସିବୁ କଣ? ନାଇଁ, ସେଇ ପାଲା ପୁଣି ହବ, କିଏ ବୁଝିବ ସେ କଥା? ଆଉ ଆପଣ ନୂଆ କରୁଛନ୍ତି ନା କଣ? ମୁଁ ଜାଣିପାରୁନି। ନୂଆ କଣ କରିବୁ? ବସିବେ, 5,000 ଟଙ୍କା ଦଉଛି ସେ ଦେବେ ନାହିଁ, ଆପଣ କଣ୍ଡିସନ କରିବେ ନା? ସେ ଆପଣ ଫୋନ କରିଛନ୍ତି, ଆପଣ କଥା ହେବି ନା? କଣ୍ଡିସନ ଆପଣ ଟିକେ ଜଷ୍ଟ ତାଙ୍କ ସାଙ୍ଗରେ, ଆମର କାହିଁକିନା ସେ ସବୁ ବୁଝାବୁଝି କରୁଛନ୍ତି ସେ ମୁଖିଆ, ଆପଣ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବେ ନା। ଆପଣ କହୁଛନ୍ତି ମୁଁ ଗାଡି ଚଲଉଛି, ତେଲ ପକଉଛି। ମୁଁ କହିଲି ମୁଁ ବୁଝୁଛି ଆପଣ ଗାଡି ଚଲଉଛନ୍ତି, ମୁଁ କହିଲି ଟିକେ 2 ମିନିଟ୍ ଜଷ୍ଟ ତାଙ୍କ ସାଙ୍ଗେ କଥା ହେଇଯିବେ, ସଇଲା। ତାଙ୍କର ଫୋନ ଫାନ୍ ନାହିଁ ତ କେମିତି କଣ କରିବେ? ସେ ପଳେଇବେ ଧର କୁଆଡେ, ଭୁବନେଶ୍ୱରରେ ବି ରହୁଛନ୍ତି ସବୁ। ସେଥିପାଇଁ କହୁଛି 2 ମିନିଟ୍ କଥା ହେଇଯାଆନ୍ତୁ ତାଙ୍କ ସାଙ୍ଗେ। ଦେବି? ଦିଅନ୍ତୁ ଦିଅନ୍ତୁ। Hello. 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 ଆଜ୍ଞା, ଆପଣ କଣ ମାନେ ପିଲା କହୁଛନ୍ତି କୁଆଡେ 15,000 ନେବେ ଆପଣ? ଆଜ୍ଞା? ପିଲା କହୁଛନ୍ତି ଆପଣ କୁଆଡେ 15,000 ନେବେ। ହଁ, ତାଙ୍କୁ କହିଛି ତ ସେଇଟା, ମତେ ପଚାରିଲେ ମୁଁ ସେଇଆ କହିଲି ଆଉ। 15,000 ନେବେ ଆପଣ ନା? ହୁଁ। ଆଜ୍ଞା, ମୁଁ କହିଲି ପିଲା କଥା ଆମେ କରିଛୁ, ଆଉ ଟିକେ କଣ କମ କରି କହିଲେ ହୁଅନ୍ତାନି? କମ ଆଉ କଣ କହିବି କହୁନାହାନ୍ତି? ମାନେ କହିଛି ତ ଏମାନେ ବି କମ କରି ଆସିଛନ୍ତି କହିଛି। ଟଙ୍କା 5,000 ବି କରିକି ଯାଉଛନ୍ତି ନା। 5,000 କଣ, ମାଗଣା ବି ଆମେ କରିଛୁ। ଆଉ ମାଗଣା ଆପଣ କରିଛନ୍ତି ଯଦି, ଗାଁ କଥା, ଯଦି ଆପଣ ମାଗଣା କରିବେ ଭଲ, କିଛି ନାହିଁ। ଆମେ ଆପଣଙ୍କୁ ମାଗଣା କାହିଁକି? ଆମେ ଯାହାହେଲେ ବି ଦବୁ। ଆପଣ ଖଟୁଛନ୍ତି, ଆମେ ଦବୁ, ମାଗଣା କାହିଁକି ଆପଣଙ୍କୁ ଛାଡିବୁ? ନା, ଆପଣ କାଇଁ କହୁଛନ୍ତି ନାଇଁ 5,000 ପିଲା ଆସି କରୁଛନ୍ତି ନା କଣ ଥିବେ? ନାଇଁ, ଏମିତି ବି କମେଡି କରୁନାହାନ୍ତି, 5,000 ପିଲା ଆସି କରୁଛନ୍ତି। 5,000 କଣ, ମୁଁ କହିଲି 5,000 ନୁହଁ, 2,000 ନୁହଁ, ବେଳେ ବେଳେ ଆମକୁ କହୁଛି, ଆମେ ଯାଇ ମାଗଣା ବେଳେ ବେଳେ କହିକି ଆଇଛୁ। ହଉ, ଆପଣ କରିବେ ମାଗଣା? ସେଇଥିପାଇଁ ମାଗଣା କରିବିନି ବୋଲି ବା କହିଲି 15 ଟଙ୍କା ନେବି ବୋଲି। ଆପଣ କରିବେନି ମାଗଣା? ମାଗଣା କେମିତି କରିବି? ଆପଣ କରିବେନି? ମାଗଣା ଆଗରୁ କରିଥିଲୁ ବା। ଆଜ୍ଞା? ମାଗଣା ବା ଆମେ କରିଥିଲୁ ଆଗରୁ ନା। ହଁ, ଆମେ ଜାଣୁଛୁ ଆପଣ କରିଛନ୍ତି, ଏବେ ହାଇଲାଇଟ ହେଇଗଲେଣି ଟିକେ। ହାଇଲାଇଟ ଠିକ ନାହିଁ, ଗୋଟେ କଳାକାର ପ୍ରାପ୍ୟଟା ହେଲା ଯେ, ମାନେ ଆମେ ଆପଣଙ୍କୁ କଣ ଅଧିକା କହୁଛୁ ନା କଣ କରୁଛୁ? ନାଇଁ, କଳାକାର ଆମେ ପ୍ରାପ୍ୟ ମାନେ ଆମର ପ୍ରଫେସନାଲ ଲାଇଫରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଭଳିଆ ଚାଲିଛି, ସେମିତି ଆଉ କରୁଛନ୍ତି। ଆପଣ କଣ ଆମେ ଅଧିକା କହୁଛୁ ନା କଣ କହୁଛୁ? ଆମେ ବୁଝୁଛୁ ଆପଣ କହୁଛନ୍ତି ଯେ, କିନ୍ତୁ ଆମେ ବି ଆପଣଙ୍କ ପ୍ରାପ୍ୟ ଆମେ ବୁଝୁଛୁ, କିନ୍ତୁ ଆମେ କଣ ପୁରା ମାଗଣା ଆପଣଙ୍କୁ କରିବା ପାଇଁ କହୁଛୁ କି? ଆମେ କହୁଛୁ ଟଙ୍କା 5,000 2,000 ନେବେ, ଅରୁଆ ଡାଲମା ଖାଇବେ। ଆପଣ କହୁଛନ୍ତି ନାଇଁ ପଖାଳ ହେଲେ ଚଳେଇଦବା, ଆମ ପିଲା କହୁଥିଲା ସେ। ହୁଁ ହୁଁ ଆଉ ଆପଣ କୁଆଡେ କହିଲେ ପଖାଳ, ଆମେ ପଖାଳ ଏବେ ଶୀତ ଦିନ ପଖାଳ ଦେହ ହାତ ଥଣ୍ଡା ଫଣ୍ଡା ହବ, ସେଗୁରା କାହିଁକି ରିକ୍ସ ଆମେ ନବୁ? ହଁ, ସେଇଟା ଠିକ କଥା, ପଖାଳ ଥଣ୍ଡା। ଆମେ କାହିଁ ରିକ୍ସ ନବୁ ସେଗୁରା? ଆପଣ କହିଲେଣି 15,000, ତାହେଲେ ପ୍ରଜ୍ଞା ଭାଇ, ମାନେ ପ୍ରଜ୍ଞା ବାବୁଙ୍କୁ ଡାକିବାକୁ ଚାହୁଁଛୁ, ସେ କେତେ କହିବେ? ତାଙ୍କର ପଚାରନ୍ତି କେତେ କଣ କହୁଛନ୍ତି। ତାଙ୍କର ଟିକେ ଆମ ନମ୍ବର ଆପଣ ଦେଇପାରିବେ? ଟିକେ ଆମେ କଲେଜ କହିଥିଲୁ ତାଙ୍କୁ କରିବାକୁ, ମାନେ ବିକାଶକୁ କହିଥିଲୁ, ସେ ଆଣିନି। ନମ୍ବର ବା ତାଙ୍କର ଯୋଉ ନମ୍ବର ଟା ମୋ ପାଖରେ ଥିଲା, ବର୍ତ୍ତମାନ ତାଙ୍କର ସୁଇଚ୍ ଅଫ୍ ଦେଖଉଛି। ତାଙ୍କର ଏମିତି କଣ୍ଟାକ୍ଟ ନମ୍ବର ମୁଁ ନାହିଁ। ଓହୋ, ଆଉ ଆପଣ କହୁଥିଲେ କୁଆଡେ ଆମ ପିଲାକୁ କଥା କରେଇଦେବେ, ଆପଣ କଥା ହୁଅନ୍ତୁ, କଥା କରେଇ। ଆପଣ ବୋଧେ ନିଜେ କଥାବାର୍ତ୍ତା ହଉଛନ୍ତି ବୋଧେ ଡବଲ ଭଏସ କରି ନା କଣ? ଆଡୁ ସାଡୁ ଗୋଟେ କହୁ କଣ ଲାଗୁଛି, ମାନେ ନିଜେ ଗୋଟେ ଏପଟ ସେପଟ କହୁଛନ୍ତି, ସେଇ ଭଏସ ଟା ତ ଥିଲା ଲାଗୁଛି। ଆଉ ପିଲା ଗୋଟାଏ ତ ଜଣେ ଆପଣ ଅଛନ୍ତି, ଆଉ କୋଉଠି କହୁଛନ୍ତି ମତେ କୁହନ୍ତୁ। ଯଦି ମାନେ ପ୍ରାଙ୍କ କଣ କରିଥିବେ କୁହନ୍ତୁ, ମୁଁ ଜାଣିଛି ଏଇଟା କଣ ହେଇଥିବ ଗୋଟେ, ମତେ ଲାଗୁଛି ସେଇଭଳିଆ ହଉଛି। ଏକା ଏକା କଣ କରିବି ପ୍ରାଙ୍କ ଫ୍ରାଙ୍କ କଣ ପ୍ରାଙ୍କ ଫ୍ରାଙ୍କ କଣ ପ୍ରାଙ୍କ କରିବି? ଆଉ ଆପଣ ଗୋଟେ ସିରିୟସ କଥା ଅରୁଆ କହୁଛନ୍ତି। ଡାଲମା, ଅରୁଆ ଡାଲମା କଣ ମୁଁ କିଛି ବୁଝିପାରୁନି। 1000 ଟଙ୍କା ଅରୁଆ ଡାଲମା କଣ ଆପଣ ପୂଜା କରିବା ପାଇଁ ଆଣିବେ? ଆପଣ କଣ ଏତେ ବଡ ଆକ୍ଟର ହେଇଗଲେଣି ଯେ 1000 ଟଙ୍କାରେ ଅରୁଆ ଡାଲମା ଖାଇକି କରିପାରିବେ? ନା ନା, ଆମେ ଏତେ ବଡ ଆକ୍ଟର ନୁହଁ। ଆମେ ଆଉ କଣ କହିଲୁ ବଡ ଆକ୍ଟର? ଆଉ କଣ? ଆକ୍ଟର ହେଲା ଭଗବାନ, ବଡ ଆକ୍ଟର ହେଲା ଭଗବାନ। ହଁ ସେଇଆ, ବଡ ଆକ୍ଟର ହେଲା ଭଗବାନ। ଆମେ ତ ଭଗବାନ ଡାକି କରିପାରିବୁନି ନା। ସେଥିପାଇଁ ଆପଣଙ୍କୁ ମାନେ ମନୋରଞ୍ଜନ ପାଇଁ ଆମ ପିଲା କହିଲେ ଆପଣଙ୍କୁ ଡାକିବାକୁ, ସେଥିପାଇଁ ଆମେ କହିଲୁ। ହେଲା, ହ୍ୟାଲୋ। ହଁ। ଆପଣ କଣ କହୁଛନ୍ତି ଫାଇନାଲ କରି କୁହନ୍ତୁ, ଫାଇନାଲ କଥା। ପ୍ରାଙ୍କ କଲ୍ କରୁଛନ୍ତି କଣ କରୁଛନ୍ତି? ହଉ ରଖନ୍ତୁ ଭାଇ। ଆପଣ ଗୋଟେ ପ୍ରାଙ୍କ କଲ୍ ଭଳିଆ ଲାଗୁଛି ଗୋଟେ। ଅରୁଆ ଡାଲମା ଏମିତି କେହି କହିନାହାନ୍ତି। ଆପଣ ଗୋଟେ ଲାଗୁଛି ପ୍ରାଙ୍କ କଲ୍ କରୁଛନ୍ତି। ଗୋଟେ ଜଣେ ଦି ଭଏସ, ଦିଟା ଭଏସ କରି ଆଜ୍ଞା କହୁଛନ୍ତି। ଆଜ୍ଞା ସାର୍, ଆପଣଙ୍କୁ ଏତେ କଥା କହିଲି ତଥାପି ଆପଣ ରାଗିଲେନି କଣ ପାଇଁ? ହଁ। ଏତେ କଥା କହିଲି ତଥାପି ରାଗିଲେନି କଣ ପାଇଁ? ରାଗିବା ତ ରାଗିବି, ଘଟଣା ନାହିଁ, କଥାବାର୍ତ୍ତା। ଆପଣ ଏତେ କଥା କହିଲି ତଥାପି ରାଗିଲେନି, କିଛି କଲେନି, ଆଉ କଣ ପ୍ରାଙ୍କ କରିବ? ହଁ, ନା ରାଗିବାର କଣ ଅଛି? ରାଗିବୁ କଣ ପାଇଁ? ଏତେ କଥା କରି କହିଲି କାଳେ ରାଗିବା ଟିକେ, କଣ କରିବା, କିଛି ନାହିଁ। ନା, ମୁଁ ବେଶୀ ରାଗିଲେ ଭଲ ନୁହଁ। ସେ ହରମୋନ ପ୍ରେରଣ ହବ, ରିଲିଜିଂ ହରମୋନ ପ୍ରେରଣ ହବ, ସେ ଦେହ ପାଇଁ ଖରାପ। କିନ୍ତୁ ବେଶୀ ରାଗିବା କଥା ନୁହଁ। ଯୋଉଠି ରାଗିବା କଥା ରାଗିବ ଅଧିକା। ସେଇଟା ପ୍ରାଙ୍କ କରିଥିଲୁ ସତ କଥା, ଆପଣ ଜାଣିପାରିଲେ କେମିତି କଣ ପ୍ରାଙ୍କ କରୁଥିଲୁ? ଜଣା ପଡିଗଲା ବୋଧେ କଥାଟା, ଡବଲ ଭଏସ ଟା। ହଁ ହଁ। ସାର୍, ମୁଁ ଦୀପୁ କହୁଛି। ଆମ ସ୍କୁଲ ଦେଖୁ। ଆଜ୍ଞା। ଫାଷ୍ଟ ଜାଣିଥିଲି ତୁ କହିଥିବୁ ବୋଲି ଯେ, ଆରେ ଭଏସ ଚେଞ୍ଜ ହେଇଗଲା। ଆଜ୍ଞା। ଭଏସ ଟୋନ୍ ତୋର ଚେଞ୍ଜ ହେଇଗଲା ନା? ହଁ, ହଉ ହଉ। ଆଉ ଟିକେ କଣ କହିଦିଅନ୍ତୁ ସବସ୍କ୍ରାଇବର ମାନଙ୍କୁ ମଧ୍ୟ କହିଦିଅନ୍ତୁ। ତୋ ଚ୍ୟାନେଲ କରିଛୁ କି ନୂଆଟେ? ଆଜ୍ଞା ଆଜ୍ଞା। ହଉ, ଦୀପୁର ଚ୍ୟାନେଲ କୁ, ସେ ଆମରି ମୋ ସ୍କୁଲ ଷ୍ଟୁଡେଣ୍ଟ ଅଛି ମୋର। ଆଉ ସମସ୍ତଙ୍କୁ କହୁଛି ସିଏ ଏମିତି ଆଗକୁ ଆଗକୁ ବଢି ଚାଲୁ। ଏମିତି ପ୍ରାଙ୍କ କରୁଛି ମୋ ସାଙ୍ଗେ, ସେ ପୁଣି ପ୍ରାଙ୍କ କରୁଛି, କଣ କହିବ ତାକୁ କହ। ଆଜ୍ଞା। ଠିକ ଆଜ୍ଞା ଅଛି। ସାର୍। ସେମିତି କରି ଚାଲେ। ସମସ୍ତେ ଆଉ ଟିକେ ଭଲ ଟିକେ ଟିକେ କରି, ପୁରା ସିରିୟସ ହେଇକି କର। ଆଜ୍ଞା। ହେଲା, ଲୋକ ଯେମିତି ବୁଝିପାରିବେନି ହେଲା। ଆଜ୍ଞା। ଟେଡିଷ୍ଟୋନ ଟେଡିଷ୍ଟୋନ ଏ ସବୁ ଟୋନ ବେଳେ କର, ଅଲଗା କିଛି ନୂଆ ଧରଣ ଟିକେ କର। ଆଜ୍ଞା। ହେଲା, ଆଗକୁ ଏମିତି ବଢିଯା। ଆଉ ଦୀପୁର ଚ୍ୟାନେଲ କୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ତାକୁ ଭଲ ପାଇବା ଦେବେ, ସେ କେମିତି ଆଗକୁ ଯାଉ। ଓକେ। ଆଜ୍ଞା। ହଉ। ଆଜ୍ଞା ସାର୍। ଠିକ ଅଛି। ରଖୁଛି। ହଁ ହଁ। ଆଜ୍ଞା। ଦେଖିଲେ ତ ପ୍ରାଙ୍କ କେମିତି ହେଲା ସାର୍ଙ୍କ ସାଙ୍ଗରେ? ତଥାପି ଏତେ କଥା କହିଲା ପରେ ବି ସାର୍ ଜମା ରାଗିଲେ ହିଁ ନାହିଁ। ମାନେ କ'ଣ କରିମି ସାର୍ ଭାବିଲି, ଲାଷ୍ଟକୁ ବାଧ୍ୟ ହେଇକି ସାର୍ କଲ୍ କାଟିଦେବେ ବୋଲି ସେଥିପାଇଁ କହିଲି। ସାର୍ ବି ଜାଣିପାରିଲେ। ମୁଁ ଭାବିଲି ଜାଣିପାରିବେନି ମୋତେ, ସାର୍ ବି ଜାଣିପାରିଲେ। ଆଉ ସାର୍ ବି ଆମ ସ୍କୁଲରେ ଛୁଆବେଳେ ମାନେ ପଢ଼ଉଥିଲେ ଆମକୁ। ସେ ମୋର ଗୁରୁ ଶିକ୍ଷକ ସାର୍, ଆମକୁ ପଢ଼ଉଥିଲେ। ଆମ ସେ ଡ୍ରାମା ଟିଚର୍ ବି ଅଛନ୍ତି, ପଢ଼ାନ୍ତି ବି ମଧ୍ୟ ସେ। ଆଉ ପ୍ରାଙ୍କଟି କେମିତି ଲାଗିଛି, କ'ଣ କରିଛି? ମୋ ଚ୍ୟାନେଲରେ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି। ଆଉ କେମିତି କ'ଣ ଲାଗିଛି ପ୍ରାଙ୍କ, ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଛି ସାର୍ଙ୍କ ସାଙ୍ଗରେ କମେଣ୍ଟ କରି ଜଣେଇବେ। ଆଉ ସବସ୍କ୍ରାଇବ୍ ନିଶ୍ଚୟ ଚ୍ୟାନେଲକୁ କରିବେ, ଆଉ ସେୟାର କରିବେ, ଲାଇକ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।